ସାଜିଲେ ହିରୋ ଏବଂ ସଫଳତାର କାମ କରିବା ସହିତ ଅବକାରୀ ଚଢ଼ାଉ ମଧ୍ୟ କରିଥିଲେ। ଜବତ ମଦ ନଷ୍ଟ କରିବା ସହ 2200 ଜଣ ମଦ ବେପାରୀଙ୍କୁ ଗିରଫ କରିଛି ପୋଲିସ। ବୈପାରିଗୁଡ଼ା ଅବକାରୀ ବିଭାଗର କର୍ମଚାରୀଙ୍କ 2 ସ୍ଥାନରେ ଚଢ଼ାଉ କରି 350 ଲିଟର ପୋଚ ଓ 65 ଲିଟର ଦେଶୀ ମଦ ପ୍ୟାକେଟ ଜବତ କରି ନଷ୍ଟ କରିବା ସହ ଜଣେ ବ୍ୟକ୍ତି ଓ ବାଇକ୍ ଜବତ କରିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ବୈପାରିଗୁଡ଼ା ଅବକାରୀ ଥାନା SSI ରଶ୍ମି ରଞ୍ଜନ ନାୟକ। ଆମ ଓ ନ୍ୟୁଜ୍ ତରଫରୁ SSI ରଶ୍ମି ରଞ୍ଜନ ନାୟକକୁ ଅଶେଷ ଅଶେଷ ଶୁଭେଚ୍ଛା। ପ୍ରାପ୍ତ ସୂଚନା ମୁତାବକ କୋରାପୁଟ ଅବକାରୀ ଅଧ୍ୟକ୍ଷକ ମନୋଜ ସେଠୀଙ୍କୁ କୌଣସି ମତେ ଖବର ମିଳିବା ପରେ ଅବକାରୀ ଇନ୍ସପେକ୍ଟର ପ୍ରକାଶ କୁମାର ସାଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ଅବକାରୀ ଥାନା SSI ରଶ୍ମି ରଞ୍ଜନ ନାୟକ, କନେଷ୍ଟେବଳ ଶୁଭମ ପାତ୍ର, ହୀରାମଣି ଭତ୍ତା ଓ ଅନ୍ୟ କର୍ମଚାରୀମାନେ ବୋଧାପୁର ଗ୍ରାମ ନିକଟସ୍ଥ ଝରଣା ପାଖରୁ ପୋଚ ଓ ମଦ ଜବତ କରି ନଷ୍ଟ କରିଥିବାର ଜଣାପଡ଼ିଛି। ସେହିପରି ଭାବେ କୁନ୍ଦୁରା ବ୍ଲକର ମସିଗା ପଞ୍ଚାୟତର ଡେଙ୍ଗା କୁସୁମବୁଡ଼ା ଗ୍ରାମରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା ବେଳେ ବାଇକ୍ ଯୋଗେ ଦେଶୀ ମଦ ନେଉଥିବାରୁ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଆଗାମୀ ଦିନ ଆହୁରି ଅଧିକ ଚଢ଼ାଉ କରି ଚୋରା ଦେଶୀ ମଦ ବେପାରୀଙ୍କୁ ଗିରଫ କରାଯିବା ନେଇ ରୁଟ୍ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ଅବକାରୀ SSI ରଶ୍ମି। ବୈପାରୀଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ।